ଲାଞ୍ଚ ନଦେଲେ ହୋଇପାରୁନି ବିଦ୍ୟୁତ ସଂଯୋଗ। ବିଦ୍ୟୁତ ବିଭାଗ ନାମରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପାଟପୁର ପଞ୍ଚାୟତ ବଉଳାଙ୍ଗ ଗ୍ରାମର କଟିକିଆ ସାହି ବାସିନ୍ଦା। ସୂଚନା ମୁତାବକ ଗତ 19 ତାରିଖ ଗୁରୁବାର ସନ୍ଧ୍ୟାବେଳେ କାଳବୈଶାଖୀ ହେବା ଦ୍ୱାରା ସେହି ପଡ଼ାରେ ଥିବା ବିପିଏଲ୍ ଟ୍ରାନ୍ସଫର୍ମର ସମେତ 3ଟି ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଯାଇଥିଲା, ଫଳରେ ଗ୍ରାମର କେତେକ ମୁରବୀ ଶ୍ରେଣୀର ଲୋକେ କୁଜଙ୍ଗସ୍ଥିତ ଚଟୁଆ ସେକ୍ସନ ଇଲେକ୍ଟ୍ରିକାଲ ଡିଭିଜନ ଜେଇଙ୍କୁ ଫୋନ୍ ଯୋଗେ ସମସ୍ତ ଅସୁବିଧା ସମ୍ପର୍କରେ ଜଣାଇବା ପରେ ଜେଇ ମହାଶୟ ଇଲେକ୍ଟ୍ରିସିଆନ ଓ ହେଲ୍ପର ପଠାଇଥିଲେ। ସେ ଅଞ୍ଚଳର ଦାୟିତ୍ୱରେ ଥିବା ବ୍ୟକ୍ତି ଜଣକ ନ ପହଞ୍ଚି ଚବିନ୍ଦ୍ର ସେଠୀ ନାମକ ଇଲେକ୍ଟ୍ରିସିଆନ ଓ ହେଲ୍ପର ବାପୁ ସେଠାରେ ପହଞ୍ଚି ସେମାନଙ୍କୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ଏହାକୁ ନେଇ ଜେଇଙ୍କୁ କହିବାରୁ ସେ ଓଲଟି ସେମାନେ ଯେତେ ଟଙ୍କା ମାଗୁଛନ୍ତି ଦେଇଦିଅ ବୋଲି ମନ୍ତବ୍ୟ ଦେଇଥିଲେ। ତେମେ ଏସ୍ ଟୁଅ ତେମେ ଏସି ଏକଜୁଟ ବର୍ତ୍ତମାନ ଇଏ କାମ କିଏ କରିବ? କଣ୍ଟ୍ରାକ୍ଟର ତାର କରିବେ, ଡିପାର୍ଟମେଣ୍ଟରୁ ବିଲ୍ ହେବ, ସେ ତାର କଣ୍ଟ୍ରାକ୍ଟର ସେ କରିକି ଯିବା କଥା। କଣ୍ଟ୍ରାକ୍ଟର ତ ପୋଲିସ ବାଲା ଛାଡ଼ୁନାହାନ୍ତି, ଅଫିସରଙ୍କୁ ତମେ କୁହ, ମୋ କହିବା କଥା ତମେ ଅଫିସରଙ୍କୁ କୁହ ଓଷା ଦେଇ କ'ଣ କହୁଛି ପଠେଇବ କାହାକୁ ମଲ? ହଁ ମୁଁ ପଠେଇ ବ୍ୟବସ୍ଥା କରୁଛି ବ୍ୟବସ୍ଥା। କଥାଟା ଟିକେ ଶୁଣି ସାରେ, ମଲ ତାର ଆସିବ ଚୁପ କିନା ଛିଡ଼ା ହେବା ବ୍ୟତୀତ ଆଉ ସେ କ'ଣଟା କରିବ? ମୁଁ ଓଡ଼ିଶା ଏଠି ଆସିବା ବ୍ୟତୀତ ଛିଡ଼ା ହେବା ବ୍ୟତୀତ କ'ଣ କରିବି? ହଁ ଛିଡ଼ା ହେବାକୁ ନାଇଁ, ସେ ଛାଡ଼ ଯାହା ଆମେ କାହିଁକି ଛିଡ଼ା ହେବାକୁ କହୁଛ? ତମେ କଥାଟା ଶୁଣି ସାର, ମୋ କହିବା କଥା ଆମ କାମଟା ଯେତେବେଳେ ହେଉଛି ତମେ କଣ୍ଟ୍ରାକ୍ଟର, ସେ ତାଙ୍କର କଣ୍ଟ୍ରାକ୍ଟର ପଠେଇବେ ହେଇପାରିବ। ମୁଁ ଦେବେନ୍ଦ୍ର ଦାସ, ଗ୍ରାମ ବଉଳାଙ୍କ। ଗତ ଆମର ଗୁରୁବାର ଦିନ ରାତିରେ ଯେଉଁ ବର୍ଷା ପବନ ହେଲା, ଆମର ଏଠି 3ଟା ଖୁଣ୍ଟ ଭାଙ୍ଗିକିରି ଟ୍ରାନ୍ସମିଟର ମଧ୍ୟ ତଳେ ପଡ଼ିଯାଇଥିଲା। ତେଣୁ ମୁଁ ରାତିରେ ଆମର ଇଲେକ୍ଟ୍ରିମାନଙ୍କୁ ଫୋନ୍ କଲି ଯେ ଏମିତି ଏମିତି ଅସୁବିଧା ହେଇଛି, ଆପଣ ଲାଇନ୍ ଫାଇନ୍ ଦେବେନି। ତେଣୁ ସେମାନେ କହିଲେ ହଉ ଠିକ୍ ଅଛି। ସକାଳୁ ମୁଁ ଫୋନ୍ କଲି ଯେ ଆସି ଟିକେ ଦେଖନ୍ତୁ, ସିଏ ଆସି ଦେଖିଲେ ଏମିତିଆ ପରିସ୍ଥିତି। ମୁଁ କହିଲି ରୋଡ଼୍ଟା କେମିତି କ୍ଲିୟର ହେବ ନା ତୁମେ ନିଜେ ନିଜେ ଉଠେଇବ, ଆମେ ତାକୁ ସବୁ ଏ ପିଲାମାନେ ସବୁ ଲାଗିକିରି ତାକୁ ସବୁ ଉଠାଉଠି ସବୁ କଲୁ, ରୋଡ଼୍ କ୍ଲିୟର କଲୁ। ତାପରେ ମୁଁ ଜେଇଙ୍କ ପାଖକୁ ଫୋନ୍ କଲି, ସେ କହିଲେ ଯେ ରାତାରାତି ତମେ ଖୁଣ୍ଟ 2ଟା ନିଅ କେଉଁଠୁ ବାଲଚୁଟରୁ, 1,000 ଟଙ୍କା ଗାଡ଼ି ଭଡ଼ା ଦେଇକି ଖୁଣ୍ଟ ସେଠୁ ଆଣିଲୁ, ଆଣି ପକେଇଲା ପରେ ତାପରେ ଯେତେବେଳେ ଫୋନ୍ କଲାକୁ ଜେଇ ଉଠେଇଲେନି। ବାରମ୍ବାର ଫୋନ୍ କରିବା ସହିତ କାଲି ଇଲେକ୍ଟ୍ରିମାନ ଆସି ପହଞ୍ଚିଲେ, ଯଦି ପହଞ୍ଚିଲେ ସେ ଯେଉଁ ଥବାକୁ ଆସି ପହଞ୍ଚିଲେ, ସେ ଆସି କହିଲେ ଯେ ଆମକୁ 10,000 ଟଙ୍କା ଦେଲେ ଆମେ କାମ କରିବୁ, ଆଉ ଖୁଣ୍ଟ ପଡ଼ିବ ଆଉ ଇଏ ଯେଉଁ ଟ୍ରାନ୍ସମିଟର ଉଠିବ ତା ପାଇଁ 10,000 ଟଙ୍କା ପିଲାମାନେ ନେବେ। ଆମେ କହିଲେ ଇଏ ତ ଗରିବ ଲୋକ, ଆମେ 10,000 ଟଙ୍କା କେଉଁଠୁ ଆଣିବୁ, କେମିତି କ'ଣ ହେବ, ଭଲମନ୍ଦ କରିବ? ନା ନା ନାଇଁ, 10,000 ଟଙ୍କା ନ ଦେଲେ ହେଇପାରିବନି। ତଥାପି ଆମେ କହିଲୁ ଯେ 4-5 ହଜାର ଟଙ୍କା ଆମେ ପଛରେ ଯୋଗାଡ଼ କରି ଦେଉଛୁ, ଆପଣ କରିଦିଅନ୍ତୁ। ନା ନା ନାଇଁ, ହେଇପାରିବନି, ଏକଥା କହିକିରି ପଳେଇଲେ। ତାପରେ ମଲ ଆଉ ଯିଏ ଆମର ଇଲେକ୍ଟ୍ରି ମାନ, ସିଏ ବି କାଲି ସନ୍ଧ୍ୟାବେଳେ ମୋତେ କଥା ହେଇଥିଲି, ମୋତେ କହିଲେ ଠିକ୍ ଅଛି 5,000 ଟଙ୍କା ଦେବ ଯଦି କହୁଛ ତାହେଲେ ଆମେ କାଲି ଯାଇ କାମ କରିବୁ। ଆଜି ସକାଳେ ମୁଁ ଫୋନ୍ ଲଗେଇଲେ କି ହେଇତି ଯାଉଛି କହି, ହଁ ପ୍ରମାଣ ଅଛି ଆଜ୍ଞା, ରେକର୍ଡିଂ କରି ରଖିଛି, ସେ ଯେଉଁ 10,000 ଟଙ୍କା ମୁଁ ଡିମାଣ୍ଡ କରିଛନ୍ତି ଆମେ ରେକର୍ଡିଂ କରି ରଖିଛୁ। ଆମେ ଚାହୁଁଛୁ ଯେ ସରକାରଙ୍କ ପାଖରେ ଏ କଥାଟା ପହଞ୍ଚୁ ଯେ କରୋନା ଭୟରେ ଆମେ ଯେ କହୁଛନ୍ତି, ସରକାର କହୁଛନ୍ତି ଘରୁ କେହି ବାହାର ନା, କିନ୍ତୁ ଆମେ ଘରେ କେହି ରହିପାରୁନି, ଏ ଗରମରେ ସମସ୍ତେ ପିଲା ଛୁଆ ଧରି ଦାଣ୍ଡରେ ବସିଛୁ, ରାତି ଦିନ 24 ଘଣ୍ଟା ଆମେ ଦାଣ୍ଡରେ ବସିବାକୁ ପଡ଼ୁଛି, କାରଣ ଘରେ ପଶିପାରୁନୁ ଗରମରେ। ଏ ବାବଦରେ ଇଲେକ୍ଟ୍ରିସିଆନ ଚବିନ୍ଦ୍ର ସେଠୀଙ୍କୁ ପଚାରିବାରୁ ସେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତାଙ୍କ କହିବା ଅନୁଯାୟୀ ଏପରି ଲକଡାଉନ ସମୟରେ କଣ୍ଟ୍ରାକ୍ଟର ବିନା ଟଙ୍କାରେ କାମ କରିବାକୁ ଅରାଜି ହେବାରୁ ସେ ଗ୍ରାମବାସୀଙ୍କୁ କଣ୍ଟ୍ରାକ୍ଟରକୁ ଟଙ୍କା ଦେଇ କାମ କରାଇବାକୁ ପରାମର୍ଶ ଦେଇଥିଲେ। ସେତେବେଳେ କହିଲେ ସେ ପିଲାଙ୍କୁ ଟିକେ ଡାକିକି ଆଣ କାମ କରିବା କଥା। ମୁଁ ସେ ପିଲାଙ୍କୁ ପଚାରିଲି ବାପା କ'ଣ କାମ କରିବ, ଭଲ ମନ୍ଦ ତାଙ୍କ କାମ କରିଦେବ କି? ସେ କହୁଛନ୍ତି ପଇସା ପତ୍ର ଦେବା କଥା, କ'ଣ ତମେ କୁହ? ସିଏ ବାହାର ପିଲା, ଯୋଉ ବାହାର ପିଲା ସେ ତାଙ୍କ କାମ କରିବେ, ଆମର ସେତେ ଭୂମିକା କ'ଣ ଅଛି ଆଜ୍ଞା କହିଲେ ଟିକେ। କିନ୍ତୁ ଆପଣଙ୍କ ସହିତ ଯାଇଥିଲେ ଆଉ ଜଣେ ହେଲ୍ପର ଯିଏ ଯାଇଥିଲେ ବାପୁ, ଶୁଣନ୍ତୁ ସେ ବାହାର ପିଲାଟା ଭାଇ, ହ୍ୟାଲୋ, ସିଏ ଆମ ଷ୍ଟାଫ ନୁହଁ, ସିଏ ଯୋଉ ପିଲାଙ୍କୁ ସିଏ କହିଥିଲେ ଯୋଉ ପିଲା କାମ କରିବେ ସେ ବାହାର ପିଲା ବା, ସିଏ କହିଲେ ଯେ ଆମେ ଯଦି ଯିବୁ ଆମେ 10,000 ଟଙ୍କା ଆଣିବୁ। ମୁଁ ନାଇଁ ନାଇଁ ସେଗୁଡାକ ନୁହଁ, କଣ ତାଙ୍କର ସେ ଭାଇନା କହୁଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିକି କହୁଛି, ମୋର ସେଥିରେ କଣ ଅଛି ଆଜ୍ଞା। ତେବେ କରୋନା ପାଇଁ ଲକଡାଉନ ଯୋଗୁଁ ଘରୁ ବାହାରୁ ନଥିବା 30ରୁ ଉର୍ଦ୍ଧ୍ୱ ପରିବାର ବିନା ବିଦ୍ୟୁତରେ ଛଟପଟ ହେଉଥିବା ବେଳେ ଲାଞ୍ଚ ଦେବାକୁ ସକ୍ଷମ ନଥିବାରୁ ଗଣମାଧ୍ୟମ ଆଗରେ ପ୍ରକାଶ କରି ନ୍ୟାୟ ଦାବି କରିଛନ୍ତି। ବିଦ୍ୟୁତ କନେକ୍ସନ ପାଇଁ ଏଭଳି ଜୁଲୁମ କରି 10,000 ଟଙ୍କା ଲାଞ୍ଚ ମାଗୁଥିବା କର୍ମୀଙ୍କ ଉପରେ ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ନେବ
ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ ମହକ ଟିଭି ନ୍ୟୁଜ। ମହକ ଟିଭି ନ୍ୟୁଜ, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।